ଆମ ଘରୁ ଯାଉଛି ଗୋଟେ ବର୍ଷା ହଉଛି ମୁଁ ଆମ ଆଜି ସସ୍ତା ନେଇକି ଆଜି ପଳେଇବି ବର୍ତ୍ତମାନ ମୁଁ ଦୋକାନ ଯିବୁ ବର୍ତ୍ତମାନ ଚକୋଲେଟ୍ ଖାଇବେ ଆସିବୁ ବାଇ ବାଇ ଆମର ପାଣି ଯାଉଛି କୁକୁରି ମୁଲକି ଆଣି ଘରୁ ଯାଉଛି ଦେଖୁଛି ବାଏ ସେଇଟା ପୁଣି କରି ଆମେ ଦେଖନ୍ତୁ ମୁଁ ବର୍ତ୍ତମାନ ଘରେ ପହଞ୍ଚିଗଲି ହଁ ବଢ଼ିଆ କୁକୁରି ବି ରଖିଆ ଆସ ଲାଇକ୍ ରଖିଦେଲି ଆଉ ଦେଖନ୍ତୁ ବର୍ତ୍ତମାନ ଆମେ ଖାଇଲୁ ଭାତ ମାଛ ଆଳୁ ଚିକେନ ଖାଇକି ଦେଖିଆ What is this?